ଶନିର ରାଜତ୍ୱ ହବ। ଆଦ୍ୟ ପୂର୍ଣ୍ଣିମାରେ ଯମର ଖେଳ। ଆଦ୍ୟ ପୂର୍ଣ୍ଣିମାରେ ଯମର ଖେଳ, ଆଜ୍ଞା। ଆଦ୍ୟ ପୂର୍ଣ୍ଣିମା ହେଉଛି ବୋଧେ ଚନ୍ଦନ ପୂର୍ଣ୍ଣିମା। ଏ ଚନ୍ଦନ ପୂର୍ଣ୍ଣିମାରେ ଯମର ଖେଳ ଦେଖିବେ। ଏଇ ବରଷ ଘୋର ଉତ୍ପାତ 24 ଅଙ୍କକୁ ମନା। ଆଜ୍ଞା। ଶ୍ମଶାନ ପରା ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଆଜ୍ଞା। ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ। ଆଜ୍ଞା। ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। ଆଜ୍ଞା। ବୁଝିହେଲା? ଆଜ୍ଞା। ତେଣୁ ଯାହା ଲେଖିଛନ୍ତି ତା ଦୁଇ ତିନିଟା ହେଇଗଲାଣି। ଆଜ୍ଞା। ଇଏ ନହବ ବୋଲି ଏମିତି ମାନେ ନାହିଁ। ଆଜ୍ଞା। ତେଣୁ ବର୍ତ୍ତମାନ ତ ଗ୍ରୀଷ୍ମର ତାପ ଯେଉଁ ହେଉଛି, ରୌଦ୍ର ତାପ ପ୍ରବଳ ହେବ। ଆଜ୍ଞା। ରୌଦ୍ର ତାପରେ ମ୍ଳେଚ୍ଛ ଅନେକ ମରିବେ। ଆଜ୍ଞା। ସମାଧି ସମ୍ମୁଖେ ରହି ସ୍ତୁତି ଆରମ୍ଭିବେ। ଆଜ୍ଞା। ଯମ କତୁରୀ ବୁଲିବ ଏମହି ମଣ୍ଡଳ। ଆଜ୍ଞା। ଅଛୁତ ନାମରେ ସର୍ବେ ହୋଇବେ ପାଗଳ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଗକୁ ଆସୁଛି ମୀନ ଶନିର ସଂଯୋଗ। ଏଇ ମୀନ ଶନିର ସଂଯୋଗକୁ ନେଇକରି ଅନେକ କଥାକାରମାନେ ଅନେକ ସମୟରେ ଅନେକ ପ୍ରକାର ମନ୍ତବ୍ୟ ଦେଇଛନ୍ତି। କେହି କେହି କହନ୍ତି, ମହାପୁରୁଷ ଯେଉଁ ମୀନ ଶନି ସମ୍ବନ୍ଧରେ ଯାହା ଲେଖିଥିଲେ, ବାସ୍ତବରେ ଏବେ ତାହା ଘଟିବାକୁ ଯାଉଛି ବା ଏବେ ହେଉଛି ସେଇ ଚୂଡ଼ାନ୍ତ ସମୟ ବା ଶେଷ ସମୟ। ମହାପୁରୁଷ ଏ ସମ୍ବନ୍ଧରେ କ'ଣ ଲେଖିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ପଦ୍ମବନ ପୀଠ ନେମାଳ ବଟରେ। ତେବେ ଆମ ନିକଟରେ ନେମାଳ ପୀଠର ପୀଠାଧୀଶ୍ୱର ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀ। ଆଜ୍ଞା, ଆପଣଙ୍କୁ ପ୍ରଣାମ, ଆମ ଚ୍ୟାନେଲରେ ସ୍ୱାଗତ। ଆଜ୍ଞା, ଆପଣ ଜାଣିଥିବେ, ମହାପୁରୁଷ ଦୀର୍ଘ ଦିନ ପୂର୍ବରୁ ଲେଖିଥିଲେ ମୀନ ଶନିର ସଂଯୋଗ ଗୁରୁବାର ଦିନ ପଡ଼ିବ। ଇଏ କ'ଣ ସେଇ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟ ସମ୍ପର୍କରେ ମହାପୁରୁଷ ଲେଖିଥିଲେ? ଓଁ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ମହାପୁରୁଷ ଯାହା ଲେଖିଛନ୍ତି ସେ ପଥରର ଗାର, ଆଜ୍ଞା, ପାଣିର ଗାର ନୁହେଁ। ଆଜ୍ଞା। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଆଜ୍ଞା। ମିଥୁନ ମାସ ବୋଇଲେ ଅଷାଢ଼ ମାସ। ଆଜ୍ଞା। ଅଷାଢ଼ ମାସରେ 13 ଦିନିଆ ପକ୍ଷ ହେଇଥିଲା। ଜଗନ୍ନାଥ ବାହାରିଥିଲେ ଯେତେବେଳେ, ଆଜ୍ଞା, ସେତିକିବେଳେ 13 ଦିନିଆ ପକ୍ଷ ହେଇଥିଲା। ଆଜ୍ଞା। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ସେ ବି ହେଇଯାଇଛି। କେତେଟା ଜିନିଷ ହେଇଗଲାଣି। ଆଜ୍ଞା। ବର ଡାଳ ଭାଙ୍ଗିବ ବୋଲି ଲେଖିଥିଲେ, ସିଏ ଭାଙ୍ଗିଗଲାଣି। ଆଜ୍ଞା। ବରଗଛରେ ଝିଙ୍କାରି ମାଟି ଖାଇଯିବେ, ସିଏ ବି ହେଇଗଲାଣି। ଆଜ୍ଞା। ତେଣୁ ବାକି ଅଛି ଏଇ କେତେଟା କଥା। ଆଜ୍ଞା। ତେଣୁ ଲେଖିଛନ୍ତି, ନୀଳାଞ୍ଚଳ ରଥଯାତ ନବଦିନ ବନ୍ଦ ନିଶ୍ଚୟ ହେବ ତ କହ ଏ ଅଛୁତ ସତ୍ୟ। ଆଜ୍ଞା। ସତ୍ୟ ବଚନ ଅଟଇ ଅସତ୍ୟ ଭାବନା ନକର ତୁହି, ମରିବେ ମେଳଛ ତହିଁ। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ କେହି ନ ରହିବେ। ଝାଡ଼ ବାଡ଼ ଧରି ପଶ୍ଚିମେ ରହିବେ, କୂଳକୁ ଭିଅନ ସେଇ। ମାରକ ଘାଟି ଯେ ଆସୁଛି ଯୋବରା, ଧୂମକେତୁ ଗଗନର। ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର। ଜଳ ନ ବର୍ଷିବ, ଶସ୍ୟ ଉଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ। ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। 28 ଅଙ୍କେ ବଛା ବଛି ହେବ। ଆଜ୍ଞା। ଜାତ ହେବ ନୂଆ ସୃଷ୍ଟି। 29 ଅଙ୍କେ ଆନନ୍ଦେ ରହିବେ ଭାରତ ଜନର ଗୋଷ୍ଠୀ। ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। 10 ଅଣା ଯିବେ, 6 ଅଣା ରହିବେ, ମୋ ବଚନ ଅଟେ ଧ୍ରୁବ। 2.5 ବରଷ ଘୋର ଉତ୍ପାତ 24 ଅଙ୍କକୁ ଅନା। ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ। ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ। ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ୍ନ ସାରା ଦୁନିଆ। ଛିନି ଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟେ ନ ପଡ଼ିବେ କେହି। ଚକଡ଼ା ମଡ଼ାଣ ପ୍ରକାଶ କରିଣ ଦିନ ଅଛୁତ କୁହଇ। 13 ଦିନ ପକ୍ଷ ନିକଟରେ ହେବ। ଆଜ୍ଞା। ଚୈତ୍ରରେ ଜହ୍ନ ନାହିଁ। ଏ ବର୍ଷ ଚୈତ୍ରରେ ବୋଧେ ଜହ୍ନ ହେବନି, ଆଜ୍ଞା, ଯାହା ସଂକେତରୁ ଜଣାପଡ଼ୁଛି। ଆଜ୍ଞା। ଧୂମମୟ ହେବ ଏ ସାରା ସଂସାର, ତୋତେ ମୁଁ ଦେଲି ଚେତାଇ। ମୀନ ଶନି ଗୁରୁବାରରେ ପଡ଼ିବ, ମିଥୁନ ମାସ 13 ଦିନ ପକ୍ଷ ହେବ। ଆଜ୍ଞା। ମୀନ ଶନି ଗୁରୁବାର ପଡ଼ୁଛି। ଯୋଡ଼ାଏ ପାଞ୍ଜି ଲେଖିଛନ୍ତି, ଗୋଟାଏ ଖଡ଼ିରତ୍ନ ପାଞ୍ଜିରେ ଲେଖିଛି 24 ତାରିଖ, କୋଇନୁର ପାଞ୍ଜି ଲେଖିଛି 3 ତାରିଖ। ଆଜ୍ଞା। 3 4ରେ ଗୁରୁବାର ପଡ଼ୁଛି, କିନ୍ତୁ ଏଇ ଗୁରୁବାରଟା ସତ୍ୟ ହେଇପାରେ ଆଜ୍ଞା ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। ଜଳମୟ ହେବ ଓଡ଼ିଶା ଦେଶ, ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ। ଟଙ୍କାକୁ ଚାଉଳ ପୋଷେ ଯେ ହୋଇବ, ମରୁଡ଼ି ଯେ ଲାଗିଯିବ। ପାରାଦ୍ୱୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ନାହିଁ ବେଶୀ ବେଳ ଗୋଡ଼ ଯେ ଚହଳ ମହାମାରୀ ମୀନ ଶନି। ଯୋବରା ଘାଟରେ ଧରା ହେବେ ଚୋର, ମରିବେଟି ଖଣ୍ଡ ଜ୍ଞାନୀ। 13 ଦିନ ପକ୍ଷ ନିକଟରେ ହେବ, 13 ଟୋପି ହେବ ମେଳ। ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ, ପାପୀମାନେ ଯିବେ ଜଳି। ଦିବସରେ ତାରା ଗଗନେ ଉଦୟ, ଗ୍ରହ ଉଲ୍କାପାତ ହେବ। ଆଜ୍ଞା। ହୀରାକୁଦ ବନ୍ଧ ସେବେଳେ ଫାଟିବ, ନଦୀ ନାଳ ଘାଇ ହେବ। ଆଜ୍ଞା। ତେଣୁ ଇଏ ଯାହା ମହାପୁରୁଷ ଲେଖିଛନ୍ତି, ଆଜ୍ଞା, ଆଗରୁ ବହୁତ କଥା କହିଦେଇଛି, ତେଣୁ ଇଏ ନୂଆ କଥାଟା। ଆଜ୍ଞା। ତେଣୁ ଏ ସମୟ ଭଲ ନାହିଁ, ଯାହା ମହାପୁରୁଷ ପ୍ରମାଣ କରୁଛନ୍ତି, ଆମ କହିବାର କିଛି ନାହିଁ। ମହାପୁରୁଷ ଯାହା ଲେଖିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କହିଁ, ଅଛୁତ ବଚନ ଠିକେ ନ ଚଳିବ ପାଷାଣର ଗାର। ଏଇ ଏ ପାଣିର ଗାର ନୁହେଁ, ଏ ପଥରର ଗାର। ଆଜ୍ଞା। ତେଣୁ ମୀନ ଶନିର ରାଜତ୍ୱ ହବ। ତାପରେ ଆଉ ଗୋଟେ କଥା ଲେଖିଛନ୍ତି, ଆଦ୍ୟ ପୂର୍ଣ୍ଣିମାରେ ଯମର ଖେଳ। ଆଦ୍ୟ ପୂର୍ଣ୍ଣିମାରେ ଯମର ଖେଳ। ଆଜ୍ଞା। ଆଦ୍ୟ ପୂର୍ଣ୍ଣିମା ହେଉଛି ବୋଧେ ଚନ୍ଦନ ପୂର୍ଣ୍ଣିମା। ଏ ଚନ୍ଦନ ପୂର୍ଣ୍ଣିମାରେ ଯମର ଖେଳ ଦେଖିବେ। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ମହାପୁରୁଷ ଅଚ୍ୟୁତଙ୍କ ଚିନ୍ତା ଧାରାରେ ରୁହନ୍ତୁ ଏବଂ ମାଛ ଆମିଷ ବର୍ଜନ କରନ୍ତୁ। ତାଙ୍କରି ନାମକୁ ଜପ କରି ଶାନ୍ତିରେ ରୁହନ୍ତୁ ବୋଲି ମୁଁ ଅନୁଭବ କରିପାରୁଛି। ତେଣୁ ବିଶେଷ ଆଉ ସୂଚନା ଦେବାଟା ଠିକ୍ ନୁହେଁ। ଆଜ୍ଞା। ଏତିକି ସୂଚନା, ସମୟ ଶେଷ। ତେଣୁ 29 ଠାରୁ ଆପଣମାନେ ଭଲରେ ରହିବେ, ଯିଏ ରହିବେ। ଆପଣ କହିବାକୁ ଚାହୁଁଛନ୍ତି 25 ଠାରୁ ଏବେ ମୀନ ଶନି ପରଠୁ ବିପଦ ବିପଦି ଆସିବ, ଯାହା ବିପଦି ଆସିବ 29 ଯାକେ, 29 ପରେ ଯେଉଁମାନେ ରହିବେ ଭଲରେ ରହିବେ। 2.5 ବରଷ ଘୋର ଉତ୍ପାତ, 24 ଅଙ୍କକୁ ମନା। ଆଜ୍ଞା। ଶ୍ମଶାନ ପରା ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଆଜ୍ଞା। ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ। ଆଜ୍ଞା। ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। ଆଜ୍ଞା। ବୁଝିହେଲା? ଆଜ୍ଞା। ତେଣୁ ଯାହା ଲେଖିଛନ୍ତି ତା 2 3ଟା ହେଇଗଲାଣି। ଆଜ୍ଞା। ଇଏ ନହବ ବୋଲି ଏମିତି ମାନେ ନାହିଁ। ଆଜ୍ଞା। ତେଣୁ ବର୍ତ୍ତମାନ ତ ଗ୍ରୀଷ୍ମର ତାପ ଯେଉଁ ହେଉଛି, ରୌଦ୍ର ତାପ ପ୍ରବଳ ହେବ। ଆଜ୍ଞା। ରୌଦ୍ର ତାପରେ ମ୍ଳେଚ୍ଛ ଅନେକ ମରିବେ। ଆଜ୍ଞା। ସମାଧି ସମ୍ମୁଖେ ରହି ସ୍ତୁତି ଆରମ୍ଭିବେ। ଆଜ୍ଞା। ଯମ କତୁରୀ ବୁଲିବ ଏମହି ମଣ୍ଡଳ, ଆଜ୍ଞା, ଅଛୁତ ନାମରେ ସର୍ବେ ହୋଇବେ ପାଗଳ। ଦେଖିବେ ଏବେ କିଛି ଦିନ ପୂର୍ବରୁ ଆପଣଙ୍କର ବଡ଼ ଠାକୁର ପଡ଼ିଯିବା, ଶ୍ରୀକ୍ଷେତ୍ରରେ ରକ୍ତ ଛିଟା ପଡ଼ିବା, ଅକ୍ଷୟ ଦଣ୍ଡ ଭାଙ୍ଗିଯିବା, ଆପଣଙ୍କର ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ମହାଦୀପ ପ୍ରଜ୍ୱଳନ ପାଇଁ ଯାଉଥିଲା ସେଠି ବିଭ୍ରାଟ ଘଟିବା, ପଡ଼ିଗଲା। ଏପରି ଅନେକ ଘଟଣା କାହିଁକି ଘଟୁଛି? ଏବେ କ'ଣ ସେଇ ନିର୍ଦ୍ଦିଷ୍ଟ ସମୟ ଆସିଲାଣି? ଯୋଉ ନିର୍ଦ୍ଦିଷ୍ଟ ସମୟ ବିଷୟରେ ସମୟ ମହାପୁରୁଷ ଆସିଛି ବୋଲି ଲେଖିଥିଲେ? ଜଣା ପଡୁଛି। ଆଜ୍ଞା। କାହିଁକିନା ଯେହେତୁ ଏ ଅଘଟଣ ଗୁଡ଼ାକ ହେଉଛି, ଆଜ୍ଞା, ପଦା ଦେଶରେ ରୌଦ୍ର ତାପ ଏତେ ହେଉଛି, ଆଜ୍ଞା, ଯାହାକି ଆଗକୁ ଲୋକ ସମ୍ଭାଳି ପାରୁନାହାନ୍ତି। ଆଜ୍ଞା। ତେଣୁ ପୂର୍ବ ଦିଗ କଥା ଲେଖୁଛନ୍ତି, ପାପୀମାନେ ଜଳିଯିବେ। ଆଜ୍ଞା। କାହାକୁ ଘଣ୍ଟ ଘୋଡ଼େଇ ରଖିବେ, କାହାକୁ ନ ରଖିବେ, ସେ କଥା ହିଁ ତାଙ୍କୁ ହିଁ ଜଣା। ମହାପୁରୁଷ ଯେଉଁ ମାଳିକାରେ ଲେଖିଛନ୍ତି ମୀନ ଶନିର ସଂଯୋଗ, ସେ କ'ଣ ଏଇ ଭାରତ ବର୍ଷ ଉପରେ ତାର ପ୍ରଭାବ ପଡ଼ିବ ନା ସମଗ୍ର ନାଇଁ ବିଶ୍ୱ ନାଇଁ ଉପରେ? ସମଗ୍ର ଦେଶ ଉପରେ, କେବଳ ଭାରତ ନୁହେଁ କି ଓଡ଼ିଶା ନୁହେଁ। ଆଜ୍ଞା, ସମଗ୍ର ବିଶ୍ୱ ଉପରେ ତାର ସମଗ୍ର ବିଶ୍ୱ ଉପରେ। ଆଜ୍ଞା ଆଜ୍ଞା, ତେବେ ଏଇ କୁସମୟରେ ଏ ମାନେ ଯୋଉ ଲେଖିଛନ୍ତି ଭାରତ ଲଢ଼େଇ ହବ, ଆଜ୍ଞା, କ'ଣ ଗୋଟେ ଲଢ଼େଇ ହେଇପାରେ? ଆଜ୍ଞା, ଯଦି ମହାପୁରୁଷଙ୍କ ବାଣୀ ଯାହା ଲେଖିଛନ୍ତି ଏବେ ସେଇ ନିର୍ଦ୍ଦିଷ୍ଟ ସମୟ ହୋଇଥାଏ, ତେବେ ନିଶ୍ଚୟ ଭାରତ ମଧ୍ୟରେ ଯୁଦ୍ଧ ହେବ ବା ଭାରତ ମଧ୍ୟରେ ହଁ, ସମୟ ହେବ। ହେଇପାରେ। ଆଜ୍ଞା, ଯାହା ଆମେ ଅନୁମାନ କରୁଛେ ବା ଯାହା ଆମେ କାହିଁକି ଅଧ୍ୟୟନ ନା କରୁଛେ। ଆଜ୍ଞା। ଲେଖା କେବେ ଭୁଲ ହବନି। ଆଜ୍ଞା। ଲେଖା ସବୁ ହେଇ ହେଇକା ଯାଉଛି। ଆଜ୍ଞା। ଅଚ୍ୟୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏହି। ଆଜ୍ଞା। ମହାପୁରୁଷ କହୁଛନ୍ତି, ମୁଁ ହିଁ କହୁଅଛି, ମୋର କଥା ନୁହେଁ, ମୋତେ କହୁଛନ୍ତି ଧାତା। ଆଜ୍ଞା। ତୋର କର୍ମ ହେଲେ ବାମ, ବୁଦ୍ଧି ହେବ ଭାମ, ପ୍ରକୃତି କାଟିବ ଚିତା। ଆଜ୍ଞା। ତେଣୁ ଯାହା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ଆଜ୍ଞା, ଯାହା ଜଗନ୍ନାଥ ମୋତେ କହୁଛନ୍ତି, ମୁଁ ସେଇଟା ହିଁ ଲେଖୁଛି। ଆଜ୍ଞା। ତେଣୁ ଆଉ ଗୋଟା ଲେଖିଥିଲେ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ନୀଳଚକ୍ର ପରେ ପାଣି ଡେଇଁରେ ପଡ଼ିବ। ଆଜ୍ଞା। କେତେ କେତେ ଭକ୍ତମାନେ ହୋଇବେଟି ମେଳ, ଆଜ୍ଞା, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। ଆକୁ ଜଗନ୍ନାଥ ଦାସ ଲେଖିଛନ୍ତି। ଆଜ୍ଞା। ଆକୁ ମହାପୁରୁଷ ଲେଖିଲେ, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ଆଜ୍ଞା, ମକା ମଦିନାରେ ଘୋର ରଣ ହେବ, ମରିବେ ବିଧର୍ମୀ ଗଣ। ଆଜ୍ଞା। ଏହାକୁ ମହାପୁରୁଷ ଲେଖିଲେ। ଆଜ୍ଞା। ପଞ୍ଚଶାଖା ବିଭିନ୍ନ ପ୍ରକାର ଲେଖିଛନ୍ତି। ପଞ୍ଚଶାଖା ଜଗନ୍ନାଥଙ୍କର ଅଙ୍ଗ ଲାଗି, ଯାହାକି କଳିଯୁଗର ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗ ଉପଯୋଗୀ ବାର୍ତ୍ତା ଦେଇଛନ୍ତି। ଆଜ୍ଞା ବନ୍ଧୁ, ଆପଣ ଦେଖୁଥିଲେ ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀ କେତେ ସ୍ପଷ୍ଟ ଭାବରେ କହୁଥିଲେ ଆପଣ ମୀନ ଶନିର ସଂଯୋଗ ହେଲେ କ'ଣ କ'ଣ ଘଟେ ଏବଂ ଏ ସମ୍ପର୍କରେ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କ'ଣ ଲେଖିଛନ୍ତି। ତେବେ ସମୟ କହିବ ଏ ମୀନ ଶନିର ସଂଯୋଗ, ଯେଉଁ ସଂଯୋଗ ସମ୍ପର୍କରେ ମହାପୁରୁଷ ଲେଖିଥିଲେ, ଇଏ କ'ଣ ସେଇ ନିର୍ଦ୍ଦିଷ୍ଟ ସମୟ ନା ସେ ସମୟ ଏବେ ବି ବାକି ଅଛି? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ସେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।